ଦେଖନ୍ତୁ, କିଛି ବର୍ଷ ଧରି ଫିଟନେସ୍ ଇସ୍ୟୁ ଥିଲା ଆଉ ଭଲ ପର୍ଫର୍ମାନ୍ସ ହେଇନଥିଲା 2017ରେ। ତ ମୋତେ ଲାଗିଲା କି ଆଉ ତ ଆଗକୁ ଖେଳିକି ସୁଯୋଗ ସେମିତି କିଛି ନାହିଁ ବଡ଼ ଲେବଲ୍ ଖେଳିବାର। ଆଉ ମୁଁ ଚାହୁଁଛି ୟଙ୍ଗଷ୍ଟର୍ ମାନଙ୍କୁ ଚାନ୍ସ ମିଳୁ ଓଡ଼ିଶାରେ, ଯେଉଁମାନେ ବହୁତ ଭଲ କରନ୍ତୁ ଏବଂ ନ୍ୟାସନାଲ୍ ଦଳରେ ନିଜ ସ୍ଥାନ ବନାନ୍ତୁ। ସେଥିପାଇଁ ମୁଁ ବହୁତ ବର୍ଷେ 2 ବର୍ଷ ଭାବି ରହୁଥିଲି ଜିନିଷ କରିବି ବୋଲି, ବଟ୍ ମୁଁ କିଛିଟା ଡିସ୍କସନ୍ କଲା ପରେ ସମାଧାନଟା ପାଇଛି। ତ ଚେଷ୍ଟା କରୁଛି ଯେମିତି କ୍ରିକେଟ ସହିତ ଯୋଡ଼ି ହେବା ପାଇଁ, ରହିବି କ୍ରିକେଟ ସହିତ, ଯେମିତି ପ୍ରଶିକ୍ଷଣ ଦେଉଛି ରାଉରକେଲା ସ୍ପୋର୍ଟସ୍ ଆସୋସିଏସନରେ। ଚେଷ୍ଟା କରୁଛି ଯଦି ଓଡ଼ିଶା କ୍ରିକେଟ ହାତ ବଢ଼ିଲା ନିଶ୍ଚିତ ଭାବରେ ସେଥିରେ ବି ଯୋଗଦାନ ଦେବାକୁ ଚେଷ୍ଟା କରିବି। ନାଇଁ ନାଇଁ ବିଲକୁଲ ବି ନାହିଁ, ଆଉ ଆକ୍ଚୁଆଲି ରହିଲା ଟିକେ ଫିଟନେସ୍ ଇସ୍ୟୁ ରହିଲା, ଆଉ ଫର୍ମ ଏତେ ଭଲ ନଥିଲା ଲାଷ୍ଟ, ଯେମିତି ମୁଁ କହିଲି 2017ରେ ଭଲ ବ୍ୟାଟିଂ ବି ମଧ୍ୟ ହେଇନଥିଲା। ତ କେଉଁଠି ନା କେଉଁଠି ଲାଗୁଥିଲା କି ସମୟ ଆସିଲାଣି, ଆଉ ବହୁତ ଚେଷ୍ଟା କରୁଥିଲି ମୁଁ ନିଜକୁ ବ୍ୟାକ୍ କରିବା ପାଇଁ, ବଟ୍ ପର୍ଫର୍ମାନ୍ସ ଏତେ ଭଲ ହେଇନଥିଲା। ସେ ଯୋଗୁଁ ମୋତେ କ୍ରିକେଟ ବହୁତ ଭଲ ପାଏ ଆକ୍ଚୁଆଲି ଖେଳିବା ପାଇଁ। ତ ଯଦି ଭଲ ପର୍ଫର୍ମାନ୍ସ ହଉନି ନିଶ୍ଚିତ ଭାବରେ ମୁଁ ଭାବୁଥିଲି କି ଆଉ ଏଇଟା ହିଁ ସମୟ ରିଟାୟାରମେଣ୍ଟ ନେବାର। ଚେଷ୍ଟା କରୁଛି ଯେମିତି ପିଲାଙ୍କୁ ଶିଖାଇବା ପାଇଁ, ଏକ୍ସପିରିଏନ୍ସ ନିଜର ଯୋଉଟା ସେୟାର କରିବା ପାଇଁ, ଯଦି ଓଡ଼ିଶା କ୍ରିକେଟ ଆସୋସିଏସନ ହାତ ବଢ଼ାଇଲା ଆଗକୁ ତାହେଲେ ମୁଁ ନିଶ୍ଚିତ ଦାୟିତ୍ୱ ଯଦି କୌଣସି ପ୍ରକାର ଦିଆଗଲା ନିଶ୍ଚିତ ତାକୁ ଦେଖିବି ଆଉ ଭଲ ଭାବରେ କରିବି। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଯେମିତି ଆଗକୁ ଭଲ ପ୍ଲେୟାର ବାହାରିବେ ସେଭଳିଆ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସେ କହିଛନ୍ତି, ଯଦି ତାଙ୍କ ପ୍ଲାନରେ ମୁଁ ଫିଟ୍ ଆସିଲି ନିଶ୍ଚିତ ସେ ଆଗକୁ ଚେଷ୍ଟା କରିବେ ମୋତେ ଇନଭଲ୍ଭ କରିବା ପାଇଁ କ୍ରିକେଟରେ।